ଫ୍ରେଣ୍ଡସ୍ ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ୍ କେଜି ଡିଜେ ବ୍ଲଗ୍। 2024 ପ୍ରଥମ ହୋମଟର୍ ଆଣ୍ଡ ଇଣ୍ଟରଭ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରିଛି। ତ ଚାଲନ୍ତୁ ଯିବା ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଆମେ ଅନିଲ ମିକ୍ସ ଡିଜେର ହୋମଟର୍ ଭିଡ଼ିଓ କରିବା। ତ ଚାଲନ୍ତୁ ଡେନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ତ କ'ଣ କେମିତି ଇଣ୍ଟରଭ୍ୟୁ ରହୁଛି, ହୋମଟର୍ ଭିଡ଼ିଓ ରହୁଛି, ଭାଇଙ୍କ ସହିତ ପୁରା ଡିଟେଲ୍ସରେ କଥା ହେବା। ତ ଯେଉଁମାନେ ଭାଇ ଚ୍ୟାନେଲ୍ ନୂଆ ଅଛି, ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କମେଣ୍ଟ ଆଣ୍ଡ ସେୟାର କରିବ। ଚାଲନ୍ତୁ ଡେନ କରି ଭିଡ଼ିଓଟିକୁ ଆରମ୍ଭ କରିବା, ଚାଲନ୍ତୁ ଯିବା ଭାଇଙ୍କ କରିବା। ଏଇଟା ଭାଇଙ୍କ ଘର। ତ ବର୍ତ୍ତମାନ ଭାଇ ଅଛନ୍ତି ମୋ ସହିତ, ଅନିଲ ମିକ୍ସର ଓନର, ଯିଏକି ତାଙ୍କର ଏଠି ଗୋଟେ ବ୍ୟାଙ୍କ ଅଛି, ତ ତାଙ୍କ ପର୍ସନାଲ୍ ବ୍ୟାଙ୍କ ଗୋଟେ ଅଛି, ସେ ଏଇଠି ଇଣ୍ଟରଭ୍ୟୁ ଦେବେ। ଆପଣ ତ ଘରଟା ଦେଖେଇଦେଲି ପୂର୍ବରୁ, ତ ଭାଇ ମୋତେ ମୂଲ୍ୟବାନ ଟାଇମ୍ ଦେଲେ, ସେଥିପାଇଁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୋର ପ୍ରଥମ କ୍ୱେଶ୍ଚିନ୍ ଭାଇଙ୍କ ପାଇଁ, ଆପଣ ନାମ କ'ଣ କୁହନ୍ତୁ ଭାଇ, ଡିଜେର ନାମ, ଆଡ୍ରେସ୍ କୁହନ୍ତୁ, ଯାହାଦ୍ୱାରା ଲୋକ ଆସିକି ଡିଜେକୁ ବୁକିଂ କରିପାରିବେ। ଆଜ୍ଞା ନମସ୍କାର, ମୋ ନାଁ ଅନିଲ ଦାସ, ମୁଁ ଅନିଲ ମିକ୍ସର ଓନର। ଅନିଲ ମିକ୍ସ ବୁକିଂ କରିବା ପାଇଁ ମହୁଲିଆ, ଚାନ୍ଦବାଲି, ଶୁକ୍ଲେଶ୍ୱର ପୋଷ୍ଟ ଆପଣ ବୁକିଂ କରିବା ପାଇଁ ଆମର କଣ୍ଟାକ୍ଟ ନମ୍ବର ଅଛି 7788992172 9437289 8074। ଆପଣ ଏଥିରେ କଲ୍ କରିବି ବୁକିଂ କରିପାରିବେ। ତ ମୁଁ ଆଡ୍ରେସ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ତ ଯିଏ ବି ବୁକିଂ କରିବାକୁ ଚାହୁଁଛି ଭାଇକୁ ଆଡ୍ରେସ୍ରେ କଣ୍ଟାକ୍ଟ କରି ବୁକିଂ କରିପାରିବ। ତ ଡିଜେ ବିଜନେସ୍ ଆସିକି କେତେ ବର୍ଷ ହୋଇଗଲାଣି? ଡିଜେ ବିଜନେସ୍ ତ 12 ବର୍ଷ ପାଖାପାଖି, କିନ୍ତୁ ଡିଜେ ପୂର୍ବରୁ ଆମର ଟେଣ୍ଟ, ଡେକୋରେସନ୍ ଏସବୁ ବିଜନେସ୍ ଥିଲା। ତ ଇଏ ବିଜନେସ୍ ମୋର ଯେତେ ବର୍ଷ ମାନେ ମୋ ଜନ୍ମରୁ ଏ ବିଜନେସ୍ଟା ଷ୍ଟାର୍ଟ ହେଇଛି, ସେଥିପାଇଁ ମୋ ନାଁରେ ହିଁ ଦିଆଯାଇଛି। ଡିଜେ ବିଜନେସ୍ ଛଡ଼ା ଆଉ କିଛି ସେକେଣ୍ଡ ବିଜନେସ୍ ଅଛି କି ଆପଣ? ହଁ, ଟେଣ୍ଟ ଡେକୋରେସନ୍ ଆଉ ଫ୍ଲାୱାର ଡେକୋରେସନ୍, ତା ସହିତ ତ ଇଏ କ୍ୟୁଏସ୍କ ବ୍ୟାଙ୍କିଂ, ଅଲଗା ଗ୍ରୋସରୀ ଦୋକାନ, ଅଲଗା ଟାଇପ୍ର ସବୁ ସମିନ ଟାଇପ୍ସ ବିଜନେସ୍। ଡିଜେ ଟୋଟାଲ୍ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ବର୍ତ୍ତମାନ ସୁଦ୍ଧା? ଡିଜେ ତ 42 ଲକ୍ଷରୁ 50 ଲକ୍ଷ ପାଖାପାଖି ହେବ। ଯେଉଁ ନୂଆ ସେଟଅପ୍ ହୋଇଛି, ସେଥିରେ ଯେଉଁ ସାର୍ପିସ୍ ୟୁଟ୍ୟୁବ୍ ଫ୍ୟୁଟୁ ଲାଗିଛି, ମାନେ ସେଥିରେ କ'ଣ କେତେ ଜିନିଷ ଲାଗିଛି ଟିକେ ଡିଜେର କହିଦିଅନ୍ତୁ। ହଁ, ବର୍ତ୍ତମାନ ସେଟଅପ୍ ଆମର ସାର୍ଫି ଆପଣଙ୍କର କମ୍ପଲସରି 16 ଲାଗିକି ଅଛି, CO2 ପେପର୍ ବଷ୍ଟର ଅଛି, CO2 ସ୍ମୋକ୍ ବଷ୍ଟର ଅଛି, ଆଉ ବାକି ବ୍ଲାଇଣ୍ଡର ଲାଗିଛି, ବାକି ଯେତିକି ସେଟଅପ୍ ନିୟମ ଅନୁସାରେ ସେ ଅନୁସାରେ ଅଛି। ଆପଣ ଡିଜେ ଲାଇନ୍ ଆସିବାର କାରଣ କ'ଣ, ମାନେ କ'ଣ ପାଇଁ ଡିଜେ ଲାଇନ୍ ଚୁଜ୍ କଲେ, ଅଲଗା କିଛି ତ ଲାଇନ୍ ଚୁଜ୍ କରିପାରିଥାନ୍ତେ? ଦେଖନ୍ତୁ, ଆମର ବିଜନେସ୍ ଆଗରୁ ହିଁ ଥିଲା ଟେଣ୍ଟ ଡେକୋରେସନ୍ରେ, ତ ଯେକୌଣସି ଜାଗାକୁ ଗଲେ ଯେଉଁ କଷ୍ଟମର ବୁକିଂ କରିବ ସେ ତ ନିହାତି ବାହାଘର ସହିତ ତା'ର ତା ସାମଗ୍ରୀ ତ ନିହାତି ଖୋଜିବ ନା, ତ ସେଥିପାଇଁ ଡିଜେଟା ଆମେ ଆରମ୍ଭ କଲୁ ଆଉ, କାହିଁକିନା କଷ୍ଟମର ଯାହା ଡିମାଣ୍ଡ କରିବ ଆମକୁ ତାଙ୍କୁ ଦେବାକୁ ପଡ଼ିବ। ଡିଜେ ବିଜନେସ୍ଟା ଠିକ୍ ନା ଭୁଲ, ସେଥି ବିଷୟରେ ଟିକେ ଲୋକଙ୍କୁ ଟିପ୍ସ ଦିଅନ୍ତୁ ଯିଏ ବି ଚାହୁଁଥିବେ ଡିଜେ ବିଜନେସ୍ କରିବାକୁ। ଦେଖ, ବିଜନେସ୍ ତ ଯେକୌଣସି ବିଜନେସ୍ କୌଣସି ଭୁଲ ନଥାଏ, ଜଣେ ବିଜନେସ୍ କରେ ହିଁ ତା'ର ବିଜନେସ୍ ଲାଇଫ୍ ଷ୍ଟାର୍ଟ କରେ, କାହିଁକିନା ସେ ଇନକମ୍ କରିବା ସୋର୍ସରେ ଷ୍ଟାର୍ଟ କରେ, ସେ କଥା ନୁହେଁ। ବିଜନେସ୍ ଲାଇନ୍ ସବୁକିଛି ଠିକ୍, କିନ୍ତୁ ନେଇ ଆଣି ଥୋଇପାରିବାଟା ତାଙ୍କ ଉପରେ ଡିପେଣ୍ଡ କରେ, ଯିଏ ଯଦି ଭଲସେ କରିପାରିଲା ତାହେଲେ ଭଲ, ଯିଏ ଭଲସେ ନ କରିପାରିଲା ସେଇଟା ଭଲ ନୁହେଁ। ଡିଜେ ଆରମ୍ଭ କରିବାର ପ୍ରଥମ ସପୋର୍ଟ କିଏ କରିଥିଲେ, ଘରେ ସପୋର୍ଟ କରିଥିଲେ ନା ଆପଣ ଏମିତି ନିଜେ କରିଛନ୍ତି? ନାଇଁ ନାଇଁ, ଘର ଦେଖ, ସେ ଯେକୌଣସି ବିଜନେସ୍ ହେଉ, ଯଦି ମୋ ସହିତ ସପୋର୍ଟ ନ ହୋଇଥାନ୍ତା ତାହେଲେ ବିଜନେସ୍ ଏତେ ବଡ଼ ଇଷ୍ଟେବଲ୍ କରିବାଟା ବହୁତ କଷ୍ଟକର ହୋଇଯିବ, ନିଜେ ଜଣେ କରିପାରିବ ହିଁ। ଆପଣ ଡିଜେର ସମସ୍ତ ସାମଗ୍ରୀ ଆପଣ କେଉଁଠୁ ଆଣନ୍ତି? ସାମଗ୍ରୀ ତ ବିଭିନ୍ନ ଟାଇପ୍, ଲାଇଟ୍ ଆଇଟମ୍ କଟକ କୋଲକାତା, ଆଉ ସାଉଣ୍ଡ ଆଇଟମ୍ଟା ପାଖାପାଖି କୋଲକାତା, ୱେଷ୍ଟବେଙ୍ଗଲ, ଜଲେଶ୍ୱର ଲାଇନ୍ରୁ ଆସେ। ଡିଜେର ନା ଅନିଲ ମିକ୍ସ କାହିଁକି ରଖିଛନ୍ତି, ତା ପଛରେ ଲଜିକ୍ଟା କ'ଣ, ଅଲଗା କିଛି ତ ରଖିପାରିଥାନ୍ତି? ହଁ, ଏଇ ତ ଲଜିକ୍ ତ ମୁଁ କହିଲି ଯେ
ପ୍ରଥମରୁ ଷ୍ଟାର୍ଟିଂରୁ ଆମ ଡିଜେ ଯେବେ ଡିଜେ ନୁହଁ ଟେଣ୍ଟ ଯେବେ ଷ୍ଟାର୍ଟ ହେଲା ମୋ ଜନ୍ମରୁ ହିଁ ଟେଣ୍ଟ ଷ୍ଟାର୍ଟ ହେଇଛି। ତ ଟେଣ୍ଟର ନାଁ ହିଁ ଅନିଲ ଥିଲା, ଅନିଲ ଟେଣ୍ଟ ହାଉସ୍ ଥିଲା, ଅନିଲ ସାସଜା ଥିଲା। ତ ଡିଜେ ଯେତେବେଳେ ହେଲା ତ ସେଇ ଲଜିକ୍ ଅନୁସାରେ ହିଁ ଚାଲିଲା, ଯାହା ମୂଳରୁ ନାଁଟା ରହିଯାଇଛି ସେଇ ନାଁ ଅନୁସାରେ ଚାଲିଲା। ଯଦି ଆମର ଜଣେ ଭିୟର୍ସ ନୂଆ ଡିଜେ ବିଜନେସ୍ ଆରମ୍ଭ କରିବାକୁ ଚାହାନ୍ତି, ଆପଣ ତାଙ୍କୁ କିଛି ହେଲ୍ପ କରିବେ କି? ନିଶ୍ଚିତ ନିଶ୍ଚିତ, ଯେକୌଣସି ହେଉ, ଯେକୌଣସି ମାଲିକ ବି ଏବେ ବି ଆମକୁ କଣ୍ଟାକ୍ଟ କରୁଛନ୍ତି ଆମ ମାଲିକ ଭିତରେ। ଆମେ ଗୋଟେ ଜିନିଷ ପାଇଁ କଲିକତା ଗଲୁ କି କୌଣସି ଗଲୁ, ଆମେ ବି ତାଙ୍କ ଜିନିଷ ନେଇ ଆସୁଛୁ, ସିଏ ବି ଯେବେ ଯାଉଛନ୍ତି ଆମେ କଲ୍ କଲାବେଳକୁ ଆମ ଜିନିଷ ନିଶ୍ଚିତ ଆମେ ସାହାଯ୍ୟ କରୁ, ଆମର କିଛି ଆପତ୍ତି ନାହିଁ। ଯଦି ଜଣେ ଲୋକ କହିବେ ଆମେ ନୂଆ ଡିଜେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛୁ, ମାନେ କେତେରୁ ଆରମ୍ଭ କଲେ ଭଲ କି ତାଙ୍କୁ ଆରମ୍ଭ କରିବା ଉଚିତ ନା ନାହିଁ, ତାଙ୍କ ବିଷୟରେ ଟିକେ କିଛି କୁହନ୍ତୁ। ଦେଖନ୍ତୁ ଏବେ ଯେଉଁ ଡିଜେର ବିଜନେସ୍ଟା ଯେଉଁଗୁଡ଼ା ହେଲାଣି, ଆଗରୁ ତ ଆମେ ଯେବେ ଆଜି ମାନେ ଷ୍ଟାର୍ଟ କରିଥିଲୁ ସେବେ ଆଇଚର ନଥିଲା, ଆଇଚର ଚାଲିନଥିଲା ଯେବେ ଷ୍ଟାର୍ଟ ହେଇଥିଲା, ଟଲର ଗାଡ଼ି ଥିଲା, ତ ସେତେବେଳେ କମ୍ ଟିକେ ଇନଭେଷ୍ଟ ହେଉଥିଲା। ଏବେ ତ ଗାଡ଼ି ଗୋଟେ 20 ଲକ୍ଷ ହେଲାଣି, ନିହାତି ଆର୍ଥିକ ଯଦି ଆମେ ଠିକ୍ ନ ରହିବା ତ ଷ୍ଟାର୍ଟ କରିକି ବି, କାହିଁକିନା କଷ୍ଟମର ସେତେ ହେବେନି, କାହିଁକିନା ଆଜିକାଲି ମାର୍କେଟରେ ଡିଜେର ସଂଖ୍ୟା ବହୁତ ହେଇଗଲାଣି, ଯାହାକୁ ନେଇକି ଡିଜେ ଚଏସ୍ ବି ସେମିତି ଆସୁଛି, ତ ମାର୍କେଟ ସହିତ ମ୍ୟାଚ୍ କରିବାକୁ ଟିକେ କଷ୍ଟ ହେବ ଯଦି ସେତିକି ଆମ ବଜେଟ୍ ନ ହେବ। ଡିଜେ ପ୍ରାଇସ୍ କ'ଣ ରଖିଛନ୍ତି, 15-20 କିଲୋମିଟର ହେଉ କି ଅଦର ଡିଷ୍ଟ୍ରିକ୍ଟରେ କ'ଣ ରଖିଛନ୍ତି ଡିଜେ ପ୍ରାଇସ୍? ଦେଖନ୍ତୁ ଡିଜେର ପ୍ରାଇସ୍ ତ ମିନିମମ୍ ପ୍ରାଇସ୍ ମୁଁ ରଖିଛି ଆମ ଏଇ ଲୋକାଲରେ 30-35 ଭିତରେ, ଆଉ ବାକି ବାହାରେ ଗଲାପରେ ତାଙ୍କ ଡିମାଣ୍ଡ ଅଛି। ଗୋଟେ ଗୋଟେ କଷ୍ଟମର ଚାହୁଁଛନ୍ତି ମୋର 100 ସାର୍ଫି ଦରକାର, କିଏ କହୁଛି ମୋର 60 ସାର୍ଫି ଦରକାର, ଅଲଗା ଅଲଗା ଡିମାଣ୍ଡ ଅଛି, ତ ଡିମାଣ୍ଡ ଅନୁସାରେ ଆମେ ବଜେଟ୍ ଦେଖୁଛୁ। ଯେମିତିକି ଆପଣ କହିଲେ 160 ମାନେ କହୁଛନ୍ତି କଷ୍ଟମର, ଯଦି ଜଣେ କଷ୍ଟମର ଆସିବେ କହିବେ ଆପଣଙ୍କର ଆମର 50-60 ସାର୍ଫିର ପ୍ରୋଗ୍ରାମ ଦରକାର, ଆପଣ କରିବେ? ହଁ ନିଶ୍ଚିତ ନିଶ୍ଚିତ, କଷ୍ଟମର ଯାହା ଚାହିଁବେ, ମୁଁ ଫାର୍ଷ୍ଟରୁ ହିଁ କହିଛି କଷ୍ଟମର ଡିମାଣ୍ଡ ରଖି ଆମେ କରିବାକୁ ଚାହିଁ। ଆମେ ତ ଟେଣ୍ଟ କରିଥିଲୁ, ଏ ଡିଜେ ଲାଇନ୍କୁ ଆସିଲୁ କି କଷ୍ଟମର ଡିମାଣ୍ଡ କଲେ ଯେ ଡିଜେ ଆମର ଦରକାର, ତ ଡିଜେ ଆମେ ହିଁ କଲୁ। କଷ୍ଟମର ଏବେ ଯାହା ଚାହୁଁଛନ୍ତି ଫ୍ଲାୱାର ଡେକୋରେଟରୀ ତା ସହିତ କଲୁ, ସବୁ କଷ୍ଟମର ଏବେ ଦେଖନ୍ତୁ ଯେକୌଣସି ଜାଗାରେ ହେଉଛି ଇଭେଣ୍ଟ ମ୍ୟାନେଜମେଣ୍ଟରେ ଡେକୋରେଟର ଆଉ ପେଣ୍ଡାଲରେ ଫ୍ଲାୱାର ଡେକୋରେଟର ହେଉଛି, ତାକୁ ବି ଆମେ କଲୁ, କାହିଁକିନା କଷ୍ଟମର ଯାହା ଡିମାଣ୍ଡ କରିବେ ଆମକୁ ସେଇଟା କରିଦେବାକୁ ଚାହିଁ। ନିଶ୍ଚିତ ଡିଜେ ଲାଇନ୍ ଆସିବା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ମାନେ ଆପଣ ନିଜର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ହେଇଥିବ, ଡିଜେ କଲ୍ ରଖିଦେବେ କିନ୍ତୁ ସେଦିନ ଡିଜେ ନେଇ ପହଞ୍ଚି ପାରିନଥିବେ ଜାଗା ଉପରେ? ଦେଖନ୍ତୁ ଡିଜେ ଲାଇନ୍ରେ ଡିଜେ ଲାଇନ୍ ହିଁ ପ୍ରୋବ୍ଲେମ୍, ଏଇଟା ତ ନିଶ୍ଚିତ, କାହିଁକିନା ଡ୍ରିଙ୍କ ଆଣ୍ଡ ଡ୍ରାଇଭ ଯାହା ଡିଜେ ହିଁ ସେଇଆ, କାହିଁକିନା ସମସ୍ତେ ଡ୍ରିଙ୍କ କରିଥିବେ ସେ ଲାଇନ୍ ହିଁ ପ୍ରୋବ୍ଲେମ୍, କିନ୍ତୁ ସେମିତି ଠାକୁରଙ୍କ ଦୟାରେ ସେମିତି କେବେ ହେଇନି, କିନ୍ତୁ ଲାଷ୍ଟରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମୋର ଗାଡ଼ି ଯାଉଥିଲା ଗୋଟେ କଲ୍କୁ, ବାଟରେ ଗାଡ଼ିର ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେ କଲ୍ଟା ସେମାନେ ଭଲ ପିଲା ଥିଲେ ଆଟଲିଷ୍ଟ, ସେମାନେ ଆଉ ଗୋଟେ ଦିନ ପାଇଁ ଆମକୁ ମାନେ କଲ୍ ସବୁ ବୁକିଂ ଥିଲା, ଆମର ଯେଉଁ ଦିନ ବୁକିଂ ନଥିଲା ସେଦିନ ପାଇଁ ସେ ଏଗ୍ରି ହେଇଥିଲେ। ତ ଡିଜେରେ ଯେତିକି ସାମଗ୍ରୀ ଲାଗିଛି ଆଜି ପର୍ଯ୍ୟନ୍ତ ହେଲା, ମାନେ ରୁଲ୍ ରେଗୁଲେସନ୍ ଲଗେଇଛନ୍ତି ନା ମାନେ ରୁଲ୍ ନ ମାନିକି କାମ କରୁଛନ୍ତି? ନାଇଁ ନାଇଁ ନାଇଁ, ଯେକୌଣସି କଥା ଆମ ସଂଘ ଯାହା ଡିସିସନ୍ ଆମ ପାଇଁ ନେବ ଆମେ ହିଁ ସେଇଟା ହିଁ ମାନିବାକୁ ପଡ଼ିବ, ନିଶ୍ଚିତ ଏଇଟା ସମସ୍ତେ ମାନୁଛନ୍ତି, ମୋ କଥା ନୁହଁ, ମୋ ଯେତିକି ଡିଜେ ଭାଇମାନେ ବି କରୁଛନ୍ତି ସେମାନେ ବି ମାନୁଛନ୍ତି, ମୁଁ ନୁହେଁ ଏକା ନୁହେଁ, ସମସ୍ତେ ମାନୁଛନ୍ତି। ଆଉ କେହି ବି କ୍ୱେଶ୍ଚିନ୍ ପଚାରିନଥିବେ, ମୁଁ ପଚାରୁଛି ଏ ବର୍ଷରେ କେତେ ଟଙ୍କା ଲାଭ କରିଛନ୍ତି? ଦେଖନ୍ତୁ ଏଇ ଯେଉଁ ଯେ ମାନେ ଡିଜେର ମାର୍କେଟରେ ଲାଭ ତ ନାହିଁ, କାହିଁକି ବିଜନେସ୍ ମାନେ ଲାଭ ଅଛି, କିନ୍ତୁ ଲାଭ ପାଇଁ ଆମେ ତ ଲାଭ ଅପେକ୍ଷା ଇନଭେଷ୍ଟ କରିବାକୁ କାହିଁ ବେଶୀ ଚାହୁଁଛୁ, କାହିଁକିନା ଭଲସେ ନାଁ କରିବା ପାଇଁ ଚାହୁଁଛୁ, ତ ଏଇନା ଲାଭ ବି ହେଉଛି, ଲାଭ ହେଉନି କାହିଁକି, ଲାଭ ବି ହେଉଛି, ତ ସେଇଗୁଡ଼ାକ ହିସାବ ସିଜିନ୍ ଶେଷକୁ ହିଁ ହେବ, ସିଜିନ୍ ଚାଲୁଛି ସିଜିନ୍ ଶେଷକୁ ହିଁ ହେବ। ଆଉ କିଛି ଏବେ ନୂଆ ସେଟଅପ୍ ଦେଖିବାକୁ ମିଳିବ କି ଅନିଲ ମିକ୍ସର? ନିଶ୍ଚିତ ଏଥର ପେପର୍ ବଷ୍ଟର ସ୍ମୋକ୍ ବଷ୍ଟର ଯେଉଁ ସେଇଟା ଆସିଛି, ଆଉ ଭର୍ସନ୍2ରେ ଯେଉଁ ଆମର ଭର୍ସନ୍2ରେ ହିଁ ଇଏ ଆସିଛି, ସାର୍ଫି ଆସିଛି ସବୁକିଛି। ତ ଭାଇ ମୋତେ ଏତେ ମୂଲ୍ୟବାନ ଟାଇମ୍ ଦେଲେ, ସେଥିପାଇଁ ଭାଇକୁ ଅଶେଷ ଧନ୍ୟବାଦ। ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଭାଇମାନଙ୍କୁ କୁହନ୍ତୁ। ନିଶ୍ଚିତ ନିଶ୍ଚିତ ଭାଇଙ୍କର ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଭାଇ ବହୁତ ଦୂରରୁ ମୋ ପାଖକୁ ଆସିଛନ୍ତି, ମୁଁ କହିଲି ବହୁତ ଥର ବାରବାର କଲ୍ କଲାପରେ ଆଜି ମୁଁ ସମୟ ପାଇକି ତାଙ୍କୁ ବି ସମୟ ଦେଇଛି, ନିଶ୍ଚିତ ତାଙ୍କ ଆଇଡ଼ିକୁ ସବସ୍କ୍ରାଇବ୍ କରନ୍ତୁ। ତ ଭାଇ ଅଶେଷ ଧନ୍ୟବାଦ। ଧନ୍ୟବାଦ।